ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ପାଇଁ ତେଜୁଛି ଅସନ୍ତୋଷ, ଯାହାକି ଗତ 3 ମାସ ତଳେ 10,000 ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆଗାମୀ 22 ତାରିଖ ଦିନ ଜଳେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଯେଉଁ ଦାବି ଉତ୍ଥାପନ କରିଥିଲୁ ବାଇକ୍ ରାଲି ମାଧ୍ୟମରେ, ତହସିଲଦାରଙ୍କ ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦସ୍ତଖତ ଅଭିଯାନ କରି ଦସ୍ତାବିଜ ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ବାବଦରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି କିଛି ଆଲୋଚନା ପର୍ଯ୍ୟାଲୋଚନା କିଛି କରାଯାଇ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ ଏଇଥିପାଇଁ ଡାକିଲୁ, ଆସନ୍ତା ସରକାରଙ୍କୁ ଆମେ ଗୋଟିଏ ମାସ ସମୟ ମଧ୍ୟ ଦେଲୁ, ଯଦି ଗୋଟିଏ ମାସ ଭିତରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି ତାହେଲେ ଆସନ୍ତା 22/5/23 ସୋମବାରରେ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଆମେ ଜଳେଶ୍ୱରରେ ଦୋକାନ ବଜାର ବନ୍ଦ କରିବୁ, ଚକ ଅଖ ବନ୍ଦ କରିବୁ, ରାଜ୍ୟ ସରକାରଙ୍କର ଯେଉଁ ଦପ୍ତର ଅଛି, କାର୍ଯ୍ୟାଳୟ ଅଛି ତାକୁ ବନ୍ଦ କରିବୁ, କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟାଳୟ ଅଛି ତାକୁ ମଧ୍ୟ ବନ୍ଦ କରିବୁ, ଏବଂ ଆଜିଠୁ ଏ ଗୋଟିଏ ମାସ ଭିତରେ ଜଳେଶ୍ୱର ବ୍ଲକ ଅଧୀନସ୍ଥ ଏବଂ ଭୋଗରାଇ ବସ୍ତା ବାଲିଆପାଳ ବ୍ଲକ ଅଧୀନସ୍ଥ ଜନଗହଳିପୂର୍ଣ୍ଣ ଜାଗା ଯେଉଁ ହାଟଗୁଡ଼ିକ ଅଛି ଆମେ ସେ ହାଟଗୁଡ଼ିକୁ ଯାଇ ସମସ୍ତ ସଚେତନ କରିବୁ ନାଗରିକମାନଙ୍କୁ ଯେ ଜଳେଶ୍ୱରରେ ସବ୍ ଡିଭିଜନ ପ୍ରତିଷ୍ଠା କରିବା ପାଇଁ ଲୋକଙ୍କର ଇଚ୍ଛା ଶକ୍ତି ଅଛି କି ନାହିଁ, ଆଗ୍ରହ ଅଛି କି ନାହିଁ, ଏବଂ ଲୋକଙ୍କୁ ଏ ଆନ୍ଦୋଳନରେ ସାମିଲ କରିବା ପାଇଁ ଆମେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବୁ। ସେଇଥିପାଇଁ ଆଜି ଆମେ ଆପଣମାନଙ୍କୁ ଏଠି ଆହ୍ୱାନ କରିଥିଲୁ ବା ଡାକିଥିଲୁ। ବଣିକ ସଂଗଠନରୁ ଆସିଥାନ୍ତି, ଆମର ଡ୍ରାଇଭର ସଂଗଠନରୁ ଆସିଥାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଯେତେବେଳେ ଗୋଟେ ବଡ଼ ମିଟିଂଟେ କରିବୁ କିମ୍ବା ଗୋଟେ ଗ୍ରାମାଞ୍ଚଳରେ ଯାତ୍ରା ଅପେରା ମେଳା ମହୋତ୍ସବ କରିବୁ ଲୋକମାନଙ୍କ ଖୁସି ପାଇଁ, ସେତେବେଳେ ନାହିଁ ନଥିଲା ଅସୁବିଧା ହେଉଛି, ଏହାକୁ ଉପସ୍ଥାପନ କରିବାର ଅଧିକାର ଅଛି ଏବଂ ଏଟାକୁ କେମିତି ହେଇପାରିବ ତାର ମଧ୍ୟ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଯଦି ନ ନିଅନ୍ତି ଆଗାମୀ ଦିନରେ ଆମେ ଆମ କାର୍ଯ୍ୟକ୍ରମ କରୁଛୁ, ଏହାକୁ ଆହୁରି ତୀବ୍ର କରିବୁ କିଛି ଲୋକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ।